ମୁଁ ଆଇଗିଣା ଛକରେ ଦୀର୍ଘ 35 ବର୍ଷ ହେଲା ଗୋଟେ ଗ୍ରିଲ୍ ୱାନ୍ କରିଅଛି, ଆଜବେଷ୍ଟ ଘର କରିକି ଗ୍ରିଲ୍ ୱାନ୍ କରିଅଛି ହେଲା। ତାପରେ ଏବେ 2 ବର୍ଷ ହେଲା ଏଠି ଗୋଟେ 5 ଷ୍ଟାର ହୋଟେଲ କରାହେଉଛି। 5 ଷ୍ଟାର ସେଠି ଜାଗାଟା ଥିଲା ଶୈଳକଞ୍ଜର ଅଫିସ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୁରୀ ଡିଷ୍ଟ୍ରିକ୍ଟର ଶୈଳକଞ୍ଜର ହେଡ୍ ଅଫିସ ଥିଲା, ତାକୁ ନବୀନ ସରକାର ଉଚ୍ଛେଦ କରି ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦେଇକି 5 ଷ୍ଟାର ହୋଟେଲ କରୁଛନ୍ତି। ଯାହା ଶୁଣା ହେଉଛି ସେଇଟା କେଉଁଠି ପ୍ରେମ ପଟ୍ଟନାୟକଙ୍କର ହେଲା, ଆଉ ଆଇଟିସି ସେଇଟା କରୁଛି, ଠିକ୍ କରୁଛି, ଆମେ କିଛି ନାହିଁ କରିବୁ ମାନେ। ଆମ ଯାଇଥିଲୁ ଦାବିପତ୍ର ଦେବାକୁ, କମିଶନଙ୍କୁ ଯାଇଥିଲୁ ଦେବା ପାଇଁ 2 ବର୍ଷ ତଳେ ଦେଇଥିଲୁ। ଯେତେବେଳେ ହୋଟେଲଟା ଷ୍ଟାର୍ଟ ହେଲା ସେ କହିଥିଲେ ତୁମକୁ ଥଇଥାନ କଲାପରେ ଭଙ୍ଗା ହେବ, କିନ୍ତୁ ଏବେ ଯେତେବେଳେ ଭାଙ୍ଗିବାକୁ ଆସିଲେ ଆଉ ଆମେ କହିଲୁ ଆଉ ଥରେ ବି ଯାଇଥିଲୁ ଆମର ଜେଠି ବାବୁକୁ, ସେ କହିଲେ ଠିକ୍ ଅଛି ତୁମକୁ ବେଣ୍ଡିଜନ କରାହେବ, ଦିଆହେଇକି ତୁମକୁ ଉଚ୍ଛେଦ କରାଯିବ। ପରଦିନ ଶୁକ୍ରବାର ଗୁରୁବାର ଦିନ ସନ୍ଧ୍ୟାବେଳକୁ ଆସିକି ମାଇକ୍ରେ ପ୍ରଚାର କରିଦେଲେ କାଲି ଆପଣଙ୍କର ଭଙ୍ଗା ହେବ। ଆମେ ତାପରେ ଯେଉଁ ଇନ୍ଫୋସିସ୍ ଟିମ୍ ଯେଉଁ ପାତ୍ର ଆଉ ତାଙ୍କୁ ଲିଖିତ ଅଭିଯୋଗ କରିକି ଦେଲୁ, ସେ କହିଲେ ଯେ ଗୋଟେ ଲିଖିତ ଅଭିଯୋଗ କରିଦିଅନ୍ତୁ କେତେ ସମୟ ଭିତରେ ଭାଙ୍ଗିବ। ଆମେ କହିଲୁ ଆମକୁ 4-5 ଦିନ ଭିତରେ ସମୟ ଦିଅନ୍ତୁ ଆମେ ଭାଙ୍ଗିବୁ, ସେ କହିଲେ ତୁମେ ଗୋଟେ ଲିଖିତ ଅଭିଯୋଗ ପ୍ରତିଶ୍ରୁତି ଆମକୁ ଲେଖିକି ଦିଅ। ଆମେ ଲିଖିତ ପ୍ରତିଶ୍ରୁତି ଦେଲୁ, ସେ କହିଲେ ହଉ ଠିକ୍ ଅଛି ତୁମେ 4-5 ଦିନରେ ଭାଙ୍ଗିବ। ତା କହିବା ସତ୍ତ୍ୱେ ଆଜି ସକାଳୁ 11ଟାରେ ଆସିକି ସେ ଭାଙ୍ଗିଲେ। ଆମେ କହିଲୁ ଆଉ ଘଣ୍ଟାଟେ ସମୟ ଦିଅନ୍ତୁ, ଆମ କଥା ଶୁଣିଲେନି, କହିଲେ ଆମର ଥାର୍ଡ଼ ଫ୍ଲୋର ଅର୍ଡ଼ର ଆସିଛି, ଆମେ ଆଉ ଘଣ୍ଟାଟେ ସମୟ ଦେଇପାରୁନି, ଜବରଦସ୍ତି ଭାଙ୍ଗିଲେ। ଇଏ କ'ଣ ନ୍ୟାୟ? ନବୀନ ପଟ୍ଟନାୟକ ସରକାର କ'ଣ ଇଏ ଗୋଟେ ପୁଞ୍ଜିପତି ସରକାର ନା ଗରିବ ଲୋକଙ୍କର ସରକାର ହେଲା? ଏଠି ଯିଏ 30 ବର୍ଷ ହେଲା 100ଟା ଦୋକାନ ତାଙ୍କ ପିଲା ଛୁଆ ନେଇକି ଚଳୁଛନ୍ତି, ସିଏ ତାଙ୍କ ପରିବାର ପୋଷଣ କରୁଛନ୍ତି, ସିଏକୁ ଦେଖିବେ ନା ଗୋଟେ ପୁଞ୍ଜିପତିକି ଦେଖିବେ ହେଲା? 100ରୁ 150 ଦୋକାନ ଖାଲି ଭାଙ୍ଗିଛି ଆମର ଏଇଟା ଆଇଗିଣା ବଜାର ଉପରେ ଦୋକାନ ଗୁଡ଼ାକ, ସବୁ ଦୋକାନ ଗୁଡ଼ାକ 150 ଦୋକାନ କାଲି ଭାଙ୍ଗିଥିଲେ, 75 ଦୋକାନ ଆଜି 80 ଦୋକାନ ଭାଙ୍ଗିଛନ୍ତି। ଯାହାଫଳରେ ଆମେ ମାଗିଲୁ ଆମକୁ 5 ଦିନ ସମୟ ଦିଅ, ଆମକୁ ସମୟ ଦେଲେ ନାହିଁ, କହିଲେ ଆମକୁ ଥାର୍ଡ଼ ଫ୍ଲୋର ଅର୍ଡ଼ର ଆସି ଆଜ୍ଞା ଆମେ ଥଇଥାନ ମାଗୁଛୁ। ମୋର ଯେଉଁ କ୍ଷତି ହେଇଛି ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇଛି, ତାକୁ ଦେବ କିଏ ଆଜ୍ଞା? ଆମେ ଯେଉଁ ଜେଠି ସାର୍ କହିଥିଲେ ଥଇଥାନ କରିବା ପାଇଁ ହେଲା, ଆମକୁ କହିଲେ ଆମେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ଆମେ ଘର କରି ଦେଇପାରୁନୁ, ଆମକୁ ଖାଲି ଜାଗା ଦେବୁ ଆଉ ତୁମେ ଦୋକାନ କର। ଆମେ ଠିକ୍ ରେଡ଼ି ଅଛୁ, ସେ ଜାଗା କହିଲେ ଆମର ଆମେ ଜାଗା ଖଣ୍ଡେ ଦେଖେଇଥିଲୁ, ସେ କହିଲେ ହଉ ଠିକ୍ ଅଛି ଆମେ ତୁମକୁ ଇଏ କରିବୁ, ଜାଗା ଦେବୁ, ତୁମକୁ ଜାଗା ଦେବୁ, ତୁମକୁ ଥଇଥାନ କରିବୁ। ଦାଗି ନକଲେ ଆମେ ତ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଥିଲୁ, କ'ଣ ଗରିବ ଲୋକଟେ କ'ଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବନି? ଖାଲି ପୁଞ୍ଜିପତିମାନେ ଆନ୍ଦୋଳନ କରିବେ, ତାଙ୍କ କୋଟିପତି ବଢ଼େଇବେ, ତାଙ୍କ ପୁଞ୍ଜି ବଢ଼େଇବେ ହେଲା? ଆମେ ସେଇଥିପାଇଁ ଗଣତନ୍ତ୍ର ହିସାବରେ ଆମେ ସ୍ଥାୟୀ କରିଥିଲୁ, ଆମକୁ ସ୍ଥାୟୀ କର, ଆମକୁ ଗୋଟେ ଦୋକାନ, ଆମେ ତ କହୁନୁ ଆମକୁ ଘର କରିଦିଅ, ଆମ କେବିନ୍ଟେ ପକେଇ ଦୋକାନ କରିବୁ, ଆମକୁ କହିକି ତାପରେ ତୁମେ ଉଚ୍ଛେଦ କରାଯାଉ। ଆଉ ଆଗେ ଆଗାମୀ ଦିନରେ ଯଦି ଆମ DCP ଆସିଲେ କହିଲେ ଆମେ ତୁମକୁ ବୁଝିବୁ କାଲି ସୁଦ୍ଧା, ଯଦି ଆମ କଥା ନ ବୁଝାଯାଏ ତାହେଲେ ଆମେ ଗେଟ୍ରେ ଚାବି ପକେଇବୁ, ହୋଟେଲ ଗେଟ୍ରେ ଚାବି ପକେଇବୁ। ତ ଗୁରୁବାର ଦିନ ଆସିକି ସେମାନେ ଆନାଉନ୍ସ କଲେ, ଆମେ ସନ୍ଧ୍ୟା 5ଟା 5:30 ସୁଦ୍ଧା ଆମେ GA ଡିପାର୍ଟମେଣ୍ଟ, BDA ଡିପାର୍ଟମେଣ୍ଟ ଅର୍ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଉ ଲୋକାଲ ଥାନା ଆମର ଖଣ୍ଡଗିରି IAC ପାଖକୁ ଆମେ ରିପୋର୍ଟ ସବମିଟ୍ ଇମେଲ୍ ଦ୍ୱାରା କରିଦେଲୁ, କିନ୍ତୁ ତଥାପି ସିଏ ଶୁଣିଲେ ନାହିଁ। ଗୁରୁବାର ଦିନ ଆନାଉନ୍ସ କରିଦେଲେ, ଶୁକ୍ରବାର ଦିନ ଭାଙ୍ଗି ଦେଇଗଲେ, ତଥାପି ଆମେ କାଲି ଲିଖିତ ଅଭିଯୋଗ ଦେଲୁ ଯେ ଆମକୁ 4-5 ଦିନ ଟାଇମ୍ ଦିଅନ୍ତୁ, ଆମ ଜିନିଷ ଆବଶ୍ୟକପତ୍ର ସବୁ ବାହାର କରି ଦିଆଯିବ, କିନ୍ତୁ ତଥାପି ସିଏ ଆଜି ଶୁଣିଲେ ନାହିଁ, ଭାଙ୍ଗି ଦେଇ ଚାଲିଗଲେ। କିନ୍ତୁ କାଲି ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଜିନିଷପତ୍ର ବାହାର କରନ୍ତୁ, ତାପରେ ଆମେ ଭାଙ୍ଗିବୁ। ଆମର BDA ଆମର ଯେଉଁ କାଲି BDA ବାବୁ ସାର୍ ଆସିଥିଲେ, ତ ସିଏ ଆମକୁ କାଲି ଆମେ ଲିଖିତ ଅଭିଯୋଗ ଦେଇଥିଲୁ, ତ ସିଏ କହିଥିଲେ ଆପଣ ଜିନିଷପତ୍ର ବାହାର କରିଦିଅନ୍ତୁ ଆମେ ଭାଙ୍ଗିଦେବୁ, ଆମେ ନିଜେ ନିଜେ ଭାଙ୍ଗିଦେବୁ, କିନ୍ତୁ ଏସବୁ ଶୁଣିବାର ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ତ ଆମ ଜନତା ମେନ୍ ବା ବଡ଼ ବଡ଼ ସରକାରୀ ବାବୁମାନେ ବସିଛନ୍ତି ସେମାନେ ମେନ୍? କାହିଁକି ନା ଆମେ ବସ୍ତି ବାସିନ୍ଦା, ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କାହିଁକି ନା ସେମାନେ ଚାକିରି ଦ୍ୱାରା ଦରମା ପାଉଛନ୍ତି, ଆମେ କର୍ମ କରିକି ଦରମା ପାଉଛୁ। କାହିଁକି ନା ସେମାନେ ବଡ଼ ବଡ଼ ବାବୁ, ଆମେ ଗରିବ ଲୋକ। ଆମର ଦାବି ଆମକୁ ଥଇଥାନ କରାଯାଉ, ଛୋଟିଆଟି ବି ହେଲେ ଆମକୁ ଥଇଥାନ କରାଯାଉ, ଆମକୁ ତାପରେ ଉଚ୍ଛେଦ କରାଯାଉ, ଯାହା ବି କିଛି ଅଛି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ, ଭ୍ୟାଟ୍, ତାଙ୍କର GST ଯେତିକି ବି ହେଲା ଆମେ ଦେବାକୁ ବାଧ୍ୟ, ଆମେ ହଁ କରୁଛୁ। ତ ଆମକୁ ସେ କ୍ଷେତ୍ରରେ ଟିକେ ନାକୁ ଯୋଗଦାନ ଦିଅନ୍ତୁ, କିମ୍ବା କୌଣସି ପ୍ରଶାସନ, କୌଣସି ବ୍ଲକ, କୌଣସି ଲୋକ ଆସିକି ପହଞ୍ଚି ନାହାନ୍ତି, କେବଳ ପୋଲିସ ସାର୍ମାନେ ଆସିକି ପହଞ୍ଚିଛନ୍ତି ଆଉ ସିଏ ଘଉଡ଼ଉଛନ୍ତି। ତ ଆପଣଙ୍କ ନିଷ୍ପତ୍ତି ଆପଣ କରନ୍ତୁ, ଆମ ନିଷ୍ପତ୍ତି ଆମେ କରିବୁ। ତ ଆଗାମୀ ଦିନରେ ଯଦି ବି ନ କିଛି ହେଲା, ତ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ। ଆତ୍ମହତ୍ୟା ଆମେ ନିଜେ ନିଜେ
ହୋଟେଲ ଏଇ ଯେଉଁ ଫାଇଭ ଷ୍ଟାର ହୋଟେଲ ଦେଖୁଛନ୍ତି, ଏଇ ହୋଟେଲ ଆଗରେ ଆମେ ନିଜ ନିଜକୁ ଆତ୍ମହତ୍ୟା କରିଦେବୁ।